नमस्कार बिग ब्रेकिंग सह मु संतोष सुप्रीम कोर्ट रो स्पष्ट गाइडलाइन सब गोटे टंका भी बंधा रखा जाई पारिबो नाही जोठी घरै हॉस्पिटल माने पेशेंट रो गारंटर साजुचंती एवं चिकित्सा पूर्वरु आगो टंका नेउचंती सेतेबेले पूरा स्पष्ट भाबरे कुआ जायछि रोगी जदि मृत्युवरण करूछि गोटे टंका पई भी सब बंधा रखा जाई पारिबो नाही एवं तारा प्रसाद जगदेव को जे 26 वर्ष अछंती युवक पेट रोग पई चिकित्सित होबा पई आसीथिले तीन दिन रे 80-86,000 टंका बिल हला राताराति आउ लक्ष रु अधिक टंका बिल हला बोली परिवार लोके वर्तमान अभियोग आनी सीधा साल परिवार लोकों सहित जोड़ी होती पूरा स्पष्ट गाइडलाइन अच्छी सब बंधा रखा जाई पारिबो नाही मोसा स्पष्ट गाइडलाइन अच्छी सब बंधा रखा जाई पारिबो नाही जदि आपण को पेशेंट मरुछि ताले आपण को सांगे सांगे सब हस्तांतर करिवे कोन कहउछन मेडिकल कर्तृपक्ष वर्तमान पैसा देले एठु सब छाडीबो बोली कहउछन केते टंका आ जे 56,000 ତାଙ୍କର ପେଟର କ'ଣ କହୁଥିଲେ ସେଇମାନେ ଜଣେଇଲେ ତାକୁ ଅପରେସନ୍ କଲେ ତିନି ଦିନ ରଖିବା ପରେ କାଲି ସନ୍ଧ୍ୟାବେଳକୁ ଆମକୁ 35,000 ଟଙ୍କାର ବିଲ୍ ଦେଲେ ଯେ ଏଇ ବିଲ୍ ବୋଲି କହିଲେ ତାପରେ ରାତିକ ଭିତରେ 136,000 ଟଙ୍କାର ସେ କ'ଣ ବିଲ୍ ଆମେ କିଛି ଜାଣିନୁ ଆଜ୍ଞା ଗୋଟିଏ ରାତିରେ 136,000 ଆଜ୍ଞା ଆଜ୍ଞା ହଁ ରାତିରେ ଅପରେସନ୍ ହେଲା ନାହିଁ ତା ଆଗରୁ ଅପରେସନ୍ ହେଇଛି ଅପରେସନ୍ ପରେ ଗୋଟେ ହଁ ହଁ କଣ ଆଜ୍ଞା ସେମାନେ ତ ଡକ୍ଟର ଆମେ ମୂର୍ଖ ଲୋକ କଣ ଜାଣିଛୁ କଣ କହିବୁ ସେ ଯାହା କହିଛୁ ଆମେ ପଇସା କୁଆଡେ ଆଣିବୁ ତାର ଘର ନାହିଁ ଆଜ୍ଞା ରହିବାକୁ ସାଧାରଣ ତାର ଚାଳ ବି ନାହିଁ ଇଏ ଏଇଠାର ଲୋକ ହିଁ ତାକୁ ସାହାଯ୍ୟ କରିକି ପଇସା ଦେଇଛନ୍ତି ଜାଗାର ଲୋକ ତାକୁ ସାହାଯ୍ୟ ହେବାରୁ ସେ ପଇସାଟା ସେ ତାପରେ ତ ମନ ଇଚ୍ଛା ତାଙ୍କର ଇଚ୍ଛା ଯାହା ହେଲା ସେ 20,000 ଦିଅ 5,000 ଦିଅ 3,000 ଦିଅ ଏମିତି ଚଲେଇ ହିଁ ଦିଅ କ'ଣ କ'ଣ ହେଲା କ'ଣ ତମକୁ ଡାକ୍ତର ମେଡି ଥିଲ କ'ଣ କହୁଥିଲେ ଆଜ୍ଞା ମୋତେ କହୁଥିଲେ ଯେ ମୋତେ ଡାକନ୍ତି ମଝିରେ ମଝିରେ ଦେଖାହବାକୁ ଡାକନ୍ତି ମୋତେ କହିଲେ ଏମିତି ଗୋଟେ ଔଷଧ ଦିଆହବ 200 ଗ୍ରାମ 20,000 ଟଙ୍କା କାଲି ରାତିରେ ମୋତେ କହିଲେ ଆଉ ତାପରେ ମୁଁ ଦସ୍ତଖତ କରିକି ଆସିଲି ହେରି ଗୋଟେ ଔଷଧ 200 ଗ୍ରାମ ଔଷଧ ମୋତେ କହିଲେ ତାପରେ ଆସିକି ମୋତେ ସେଠି କହିଲେ ହଉ ତାହେଲେ ଯାହା ହେଉ ଦସ୍ତଖତ କରିକି ମୋତେ ପୁଣି କହିଲେ ପୁଣି ଅଧଘଣ୍ଟାଠି ଡାକିଲେ ମୋତେ କହିଲେ ଗୋଟେ ଇଞ୍ଜେକ୍ସନ୍ ଦିଆହବ 5,000 ଟଙ୍କା ଆଉ ମୁଁ ଦସ୍ତଖତ କରିକି ଆଇଲି ଏଇନା ଆମର ପେସେଣ୍ଟ ଯେହେତୁ ମରିଗଲା ମୋ ଭାଇ ମରିଗଲା ଏବେ ସେଟାକୁ ଛାଡ଼ିବେ ସେଇଟା କହୁଛନ୍ତି 156,000 ରିପୋର୍ଟ କଲେ ଆମେ ଛାଡ଼ିବୁ ଡିସଚାର୍ଜ କରିବୁ ପେସେଣ୍ଟ ସେ ଆମେ ସେ ପଇସା 6:30 ସେ ଡେଟ୍ ହେଲାଣି 6:30 ହେଲାଣି ସକାଳ 6:30 ସେ ଅଟକେଇକି ରଖିଛନ୍ତି ଆମକୁ ମୁଁ ଆଜ୍ଞା ପଇସା ଦେଲେ ଆମେ ଡିସଚାର୍ଜ କରିବୁ ପେସେଣ୍ଟ ଏକଥା କହୁଛନ୍ତି ଆଉ ପଇସା ଆମେ କେମିତି ଦେବୁ ଆମେ ମୁଁ କେବଳ ଏଇ ଟ୍ରିଟମେଣ୍ଟ ପାଇଁ ବିଲ ବନ୍ଧା ପକେଇକି ତାଙ୍କୁ ପଇସା ଦେଇଥିଲି ଆଉ ମୋ ପାଖେ ବିଲ କାଇଁ ଆଉ ମୁଁ କ'ଣ କେଉଁଗୁଡ଼ା ପଇସା ଆଣିବି ଏବେ କେତେ ଟଙ୍କା ବିଲ୍ ହେଇଛି ବୋଲି ଏବେ 156,000 ବିଲ୍ ହେଇଛି ବୋଲି କହୁଛନ୍ତି ଦେବା କହୁଛି ସେ କହୁଛନ୍ତି ଡିପୋଜିଟ୍ କଲେ ଯାଇକି ଆମେ ଡିସଚାର୍ଜ ନାଇଁ ଆଜ୍ଞା ଆଙ୍କର ଆର୍ଥିକ ଅବସ୍ଥା ଯେଉଁ ଭଳିଆ ହେଇଛି ଏ ପଇସା ଦେଇପାରିବେନି ଆଜ୍ଞା ଆଙ୍କର ଚୁଲି ଚାଳ ଆପଣ ବି ଯାଇକି ଦେଖିପାରିବେ ଇନକ୍ୱାରି ବି କରିପାରିବେ ତାଙ୍କର ଘରଦ୍ୱାର ଚାଳ ବି ନାହିଁ ଚାଳ ଛପର ବି ନାହିଁ ଇଏ ଯେଉଁ ବାତ୍ୟା ଫାତ୍ୟା ହେଇଥିଲା ସେ ବାତ୍ୟା ଫାତ୍ୟା ଉଡ଼ି ଯାଇଛି ଆଜ୍ଞା ଆଉ ସେଇ ହେଇଥିଲା ତାଙ୍କର ହାତ ମାନେ ଭାତ ହାଣ୍ଡି ରୋଜଗାର କଲେ ଦୁଇ ତିନି ପାଣି ତାଙ୍କ ତା ଇଏରେ ପ୍ରତିପାଳିତ ହେବେ ପ୍ରଥମେ କହୁଛନ୍ତି ଅଳ୍ପ ଟଙ୍କା ଖର୍ଚ୍ଚ ହେବ ତାପରେ 3-4 ଲକ୍ଷ ଟଙ୍କାର ବିଲ୍ ଦେବା ପରେ ପେସେଣ୍ଟ ମରିଗଲା ପରେ କହୁଛନ୍ତି ଇଏ ସିଷ୍ଟମଟା ପୁରୁଣା ବୋଲି ଜାଣିଛନ୍ତି ନା ଆଜ୍ଞା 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 ତାପରେ କେମିତି ବିଶ୍ୱାସ କଲେ ବିଶ୍ୱାସ କଲୁ ଆମ ରୋଗୀ ଭଲ ହେଇଯିବ ବୋଲି ବିଶ୍ୱାସ କଲୁ ଆଜ୍ଞା ଭଲ କରିଦେବେ ବୋଲି କହିଲେ କେତେ ଦିନ ଭିତରେ ଭଲ କରିଦେବେ ସେମିତି କିଛି ଗ୍ୟାରେଣ୍ଟି ଦେଇଥିଲେ ରୋଗୀ ଭଲ କରିବେ ବୋଲି କହିଥିଲେ ସକାଳୁ ରୋଗୀ ଡେଥ୍ ହେଇଛି 6:30 ବି ଜଣେଇଲେ କି ମରିଯାଇଛି ଆଉ ପ୍ରଥମେ ତ ରୋଗ ତାଙ୍କ ପେଟ କାଟୁଥିଲା ବୋଲି ଆମେ ଶୁଣିଛୁ ସେ ପୁଅ ମୋତେ ଫୋନ୍ କରି ଦାଦା ପେଟ କାଟୁଛି ବୋଲି ତାଙ୍କ ହଠାତ୍ ପେଟ ଜୋର କାଟିବାରୁ ସେ ବାଙ୍ଗାଲୋର ଆଜ୍ଞା ଚାକିରି ସିକ୍ୟୁରିଟି ଜବ୍ କରୁଥାଏ ତେଣୁ ବାଙ୍ଗାଲୋର ସେ ଫ୍ଲାଇଟ୍ରେ ବସିଲା ସେଠି ସେ କଣ୍ଟାକ୍ଟ କରିଥିଲା ତାଙ୍କର ଟିକେ ଇଏ ଥିଲେ ସେ ଫ୍ଲାଇଟ୍ରୁ ଓହ୍ଲେଇକି ଆଜ୍ଞା ସେ ଡାଇରେକ୍ଟ ଆସି ଉକ୍ତଲରେ ଆଡ଼ମିଟ୍ ହେଇଛି ଯେତେବେଳେ ସକାଳ 7-8 ଭିତରେ ଆଡ଼ମିଟ୍ ହେଲା ପରେ ତାକୁ ହଠାତ୍ 12 ଗୋଟେ ଭିତରେ ଅପରେସନ୍ କରିଛନ୍ତି ଆଜ୍ଞା ଅପରେସନ୍ ହେଲା ଭିତରେ କହିଲେ ଅପରେସନ୍ ସକ୍ସେସ୍ ଅଛି ଆମେ ଯଦି ଶୁଣିଛୁ ତାପରେ ତା ଦିନ ମର୍ଣ୍ଣିଂରେ କହିଲେ ଯେ ଆଉ ପେସେଣ୍ଟ ଯେଉଁ ସିରିୟସ୍ ରହୁଛି ଭଲ ରହୁନି ତେଣୁ ତାକୁ ଆଜ୍ଞା ତାକୁ ଆୟୁଷ ରଖିଥିଲେ ବୋଲି ଆଜ୍ଞା ଆମେ ତ ଆଜି ଯେଉଁ କୋଭିଡ଼ ନିୟମ ଶୁଣି ଶୁଣି ଆଜ୍ଞା ଯାଉ ନାହିଁ ସାର୍
ଜଣେ ପେସେଣ୍ଟ ପାଖକୁ ଯଦି ଛାଡ଼ୁନାହାନ୍ତି ପେସେଣ୍ଟ ବିଷୟରେ ଜାଣିବ କେମିତି ତା ପେସେଣ୍ଟ କେମିତି ଅଛି କ'ଣ କରୁଛି ଜାଣିବ ସେ କଥା ସାର୍ ଆମେ ଆଉ ଜାଣିବୁ କେମିତି ଆମର ସେ ଜଣେ ପୁଅ ସେଇ ଏକୁଟିଆ ଯିଏ ଆଶା କର ଯାହା କହନ୍ତି ସେଇ ହିସାବରେ ସେ ଆସିକି ଆମକୁ କହିଛି ଦାଦା ଏମିତି ଭାଇ ଆଉ କଣ୍ଡିସନ ଭଲ ନାହିଁ ଡକ୍ଟର କହୁଛନ୍ତି ମୁଁ କହିଲା ବାବା ରିକଭରି ହବ ତ ଆମେ ସେ ଘର ଦ୍ୱାରା ବିକି ଦେବା ପଛେ ଆଜ୍ଞା ତାଙ୍କର ମାନେ ମାନେ ଦୁଇ ମାଣେ ବୋଲି ବିଲ ସିଏ ଆଜ୍ଞା ସାନ ସିଏ ବଡ଼ ପୁଅ ସିଏ ଦୁଇ ପଇସା ଇନକମ୍ କରିଥିଲେ ତାଙ୍କ ଫ୍ୟାମିଲି ଚଳେ ବନ୍ଧାବୀ ଗାଁରେ ଆଣିକି ତାକୁ 50,000 ଦେଇଥିଲି ସେ ଡିପୋଜିଟ୍ କରିଥିଲେ ତାପରେ ଯାହାକୁ ଯଦି ହାତ ଗୁଞ୍ଜରେ ଦେଇ ଆଣିକି କାହାଠୁ କିନ୍ତୁ ମାଗିକି କରଜବାର୍ଜ କରିକି ଆଣି ଦେଇଥିଲୁ ଯେ ପୁଅ ତ ବଞ୍ଚିଗଲେ ତା କେତେ ପଇସା ଆଜ୍ଞା କମେଇବ ତେଣୁ ହଠାତ୍ ଦେଇ ଏମିତି ଚାଲିଗଲା ଆଜ୍ଞା ଆମେ ତ ଯାହା ଗଲା କିନ୍ତୁ ଆମେ ଆମ ପୁଅକୁ ଚାହୁଁଛି ଯେ ଏମାନେ ଅପରେସନ୍ କଲେ ସକ୍ସେସ୍ ବୋଲି କହିଲେ କିନ୍ତୁ ପେସେଣ୍ଟ ଡେଡ୍ କେମିତି ହେଲା ତ ସେଇ କଥା ସାର୍ ମାନେ କଣ ଅସ୍ତ୍ରୋପଚାର କରିଥିଲି ବୋଲି ତେଣୁ ଆମକୁ ଯେ ପୁଅ ବିଲ୍ ପେଣ୍ଡିଂ କରିବେ ନହେଲେ ଅଥରିଟି ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ ଆଜ୍ଞା ଆମେ ଆମେ ତ ଆଜ୍ଞା ଦେବାକୁ କ'ଣ ଏବେ ଖାଇବାକୁ ଏବେ ଗାଡ଼ି ଭଡ଼ା ଦେଇକି ଆଜ୍ଞା ଆସିବାକୁ ଏଠି ସମ୍ମୁଖୀନ ନାହିଁ ଆଜ୍ଞା ପୁଅ ପୁତ୍ରମାନଙ୍କୁ ଧରିକି ଜଣେଇଥିଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି କଥା ଜଣେଇଥିଲେ ଆପଣ ନାଇଁ ଆଜ୍ଞା ଯେମିତି ସେ କହିଥିଲେ ଯେ ଆମେ ଅପରେସନ୍ରେ ଆମେ ଠିକ୍ କରିଦେବୁ ବୋଲି ତ ତାର ଜବାବ ଆଜ୍ଞା ସେ ଦେବେ ଆମେ ତ ଗରିବ ଲୋକ ଆଜ୍ଞା ଆମେ ତ ଡକ୍ଟର ନୁହଁ ଆମେ ଯାହାଠୁ ଯେମିତି ଦୁଇ ପଇସା କରଜ ଦାମ କରିକିରି ଛୁଆଟା ବଞ୍ଚେଇବା ପାଇଁ ଆମେ ତାର ଆଜି ଜଣେଇଲେ ଯେ ନାଇଁ ତୁମର ଛୁଆ ମରିଗଲା ବୋଲି ଆମେ ଆସିଲୁ ଛୁଆକୁ ନେବା ପାଇଁ ଯେ ଏବେ ସେ ମାଙ୍ଗ କରୁଛନ୍ତି ଆମକୁ ପଇସା ଦିଅ ଆମ ପାଖରେ ଟଙ୍କାଟା ନାହିଁ ଟଙ୍କା ଦେଇପାରିବ ବୋଲି ନାହିଁ ଆଜ୍ଞା ନାହିଁ ତ ଦେବୁ କୁଆଡ଼ୁ ବରଂ ଏଇଠି ଆମେ ସମସ୍ତେ ବସିବୁ ପଛେ ମରିବୁ ଆଉ ତ ଟଙ୍କା କୁଆଡ଼ୁ ଦେବୁ ଆଣିକି ଆଜ୍ଞା ଟଙ୍କା ତ ନାହିଁ ଦେବୁ କୁଆଡ଼ୁ ନାହିଁ ତ ଆପଣ ଇନକ୍ୱାରି ବି କରିପାରିବେ ମୋର ଘର ତାର ଆଡ୍ରେସ୍ ଯାହାଟା ଇନକ୍ୱାରି କରିପାରିବେ ଯଦି ଦେବାର ଶକ୍ତି ଥିବ ଆପଣ କହିବେ ଆମେ ଦେଇଥିବୁ କିନ୍ତୁ ନାହିଁ ଆଜ୍ଞା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କହୁଛି ଏମାନେ ସବୁ ବନ୍ଧା ରଖିପାରିବେ ରଖିଛନ୍ତି ଆଜ୍ଞା ରଖିପାରିବେନି ସୁପ୍ରିମକୋର୍ଟ କହୁଛି ସୁପ୍ରିମକୋର୍ଟ ଇଏ ବଡ଼ ବୋଲି ତ ରଖିଛନ୍ତି ଏବେ 6:30 ମୋ ଛୁଆ ଗଲାଣି ସମୟ କେତେ ହେଲା ଯଦି ଛାଡ଼ିଥାନ୍ତା ଯେ ଆପଣମାନଙ୍କ ସାମ୍ନାରେ କାହିଁ ଆମେ ଏ କଥା କହିବାକୁ ଯାଇଥାନ୍ତୁ ଆପଣ ଶୁଣୁଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କ କଥା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଯିବା ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ପ୍ରକୃତରେ କ'ଣ ଅସୁବିଧା କାହିଁକି ଶବ ବନ୍ଧା ରଖିଛନ୍ତି ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କହୁଛି ଯେ ଗୋଟିଏ ଟଙ୍କା ପାଇଁ ବି ଅଟକ ଅଥରିଟିଙ୍କ ସହିତ କେମିତି ଦେଖା କରିବାକୁ ପଡ଼ିବ ସାର୍ ବର୍ତ୍ତମାନ ସିନିୟର ଅଥରିଟି ବର୍ତ୍ତମାନ ଆମେ ଇନଫର୍ମ କଲା ପରେ ସାର୍ ଆସିବେ ଆପଣ ଆପଣ ନା ନା ମୁଁ ଧରୁନି ଆପଣ କ'ଣ କହୁନାହାନ୍ତି ଆପଣ କ'ଣ କହୁନ ଦେଖା କରିହବ ଦେଖା କରିହବ କ'ଣ ମନେ ହବନି କାହିଁ ହବ ହବ ଉତ୍କଳ ହସ୍ପିଟାଲର ଦୃଶ୍ୟ ଯେଉଁଠି ସିକ୍ୟୁରିଟି ଲଗେଇ ଲୋକଙ୍କୁ ଧମକା ଯାଉଛି ଲୋକଙ୍କୁ ଡରା ଯାଉଛି ଯେ ଲୋକ ଯେମିତି କେହି କିଛି କହିପାରିବେନି ଲୋକମାନେ କିଛି ଲୁଟିବେ ଏବଂ ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କହୁଛି ଯେ ଟଙ୍କାଟିଏ ପାଇଁ ଶବ ବନ୍ଧା ରହିପାରିବନି ସେତେବେଳେ ସିକ୍ୟୁରିଟି ଲଗେଇ ଡରଉଛନ୍ତି ଲୋକଙ୍କୁ ଧମକାଉଛନ୍ତି ଲୋକଙ୍କୁ ଏବଂ କିଭଳି ଭାବରେ ଶବ ପାଖାପାଖି 5 ଘଣ୍ଟା ଧରି ପଡ଼ି ରହିଛି ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ କୁହାଯାଉଛି ସେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ନା କର୍ତ୍ତୃପକ୍ଷ ରଖୁଛନ୍ତି ନା ସେ ସାମ୍ନାକୁ ଆସୁଛନ୍ତି ଏ ସବୁ ଭିତରେ ସ୍ୱାସ୍ଥ୍ୟ ବିଭାଗ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ବିଭାଗ ଏ ସବୁ ଘଟଣା ଦେଖୁଛି ତ ଏବଂ ଯେଉଁଠି ଘରୋଇ ହସ୍ପିଟାଲମାନେ ଟଙ୍କା ଲୁଟୁଛନ୍ତି ନିରୀହ ଗରିବ ଲୋକଙ୍କୁ ଅଳ୍ପ ଟଙ୍କା ଖର୍ଚ୍ଚ ହେବା କଥା କହି ସିଧାସଳଖ ହସ୍ପିଟାଲକୁ ଆଣୁଛନ୍ତି ତାପରେ ମୋଟା ଅଙ୍କର ବିଲ୍ ଦେଇଦେଉଛନ୍ତି ଯେତେବେଳେ ପେସେଣ୍ଟ ମରିଯାଉଛି ଟଙ୍କା ପାଇଁ
ନିରଦ୍ଦଷ୍ଟା ସାଜୁଛନ୍ତି, କୌଣସି ବି ପ୍ରତିକ୍ରିୟା କେହି ରଖୁନାହାନ୍ତି। ତେବେ ସବୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସମେତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରକୁ ହିଁ ଅପେକ୍ଷା। ତେବେ ବିବେକିଂର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।